ଜୟ ଜଗନ୍ନାଥ। ନମସ୍କାର ମୋର ଦର୍ଶକ ବନ୍ଧୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଶ୍ରୀକୃଷ୍ଣଙ୍କ ନନ୍ଦ ଯଶୋଦା କିପରି ଭାଇ ଓ ଭାଉଜ ହେବେ। ଆଲୋଚନା କରିବା ପୂର୍ବରୁ ମୋର ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଚିପି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ। ଏହା କରିବା ଦ୍ୱାରା ଆମେ ଯେଉଁ ନୂତନ ନୂତନ ଭିଡ଼ିଓ କରିବୁ, ତାହା ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ତ ଏବେ ଆସନ୍ତୁ ଆଲୋଚନା କରିବା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କ'ଣ ଲେଖିଲେ, ନବମ ସ୍କନ୍ଧର ଶେଷ ଅଧ୍ୟାୟ। ବସୁଦେବର ଯେତେ ନାରୀ, ଶୁଣ ସୁମନେ ଦଣ୍ଡଧାରୀ। ପୌରବୀ, ରୋହିଣୀ, ରୋଚନା, ମଦିରା, ଭଦ୍ରା, ଇଳା କନ୍ୟା, ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିବାହ କରି। ଅର୍ଥ, ଶ୍ରୀକୃଷ୍ଣଙ୍କ ପିତା ବସୁଦେବଙ୍କର ବହୁତ କନ୍ୟାଙ୍କ ସହ ବିବାହ ହୋଇଥିଲା, ଯଥା ପୌରବୀ, ରୋହିଣୀ, ରୋଚନା, ମଦିରା, ଭଦ୍ରା, ଇଳା, ଦେବକୀ ଆଦି ବହୁତ କନ୍ୟାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଆଉ କ'ଣ ଭାଗବତରେ ଲେଖା ହେଲା? ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ, ଧ୍ରୁବ, ସାରଣ, ଆରଗଦ, ବିପୁଳ ପୁତ୍ର ଯେ ଦ୍ରୁମଦ। ପୌରବୀ ଗର୍ଭରେ ସୁଭଦ୍ର, ଭଦ୍ର ବାହ ଦ୍ରୁମଦ ଭଦ୍ର, ଭୂତ ଆଦି ବାର ନନ୍ଦନ ବସୁଦେବର ଅଂଶେ ଜନ୍ମ। ବସୁଦେବ ଯେତେକ କନ୍ୟାଙ୍କ ସହ ବିବାହ କରିଥିଲେ, ପ୍ରାୟ ସମସ୍ତଙ୍କ ଔରସରୁ ସନ୍ତାନ ଲାଭ କରିଥିଲେ। ବସୁଦେବ ଅନେକ ସନ୍ତାନଙ୍କ ପିତୃତ୍ୱ ଲାଭ କରିଥିଲେ। ଆଉ କ'ଣ ଭାଗବତରେ ଲେଖା ହେଲା? ନନ୍ଦ ଉପନନ୍ଦ ଏବେନି କୃତକ ସୁରାଦିଙ୍କୁ ଘେନି ବସୁଦେବର ଏ ସନ୍ତତି ମନ୍ଦିରା ଗର୍ଭେ ଉତ୍ପତ୍ତି। ଏଠି ଅତିବଡ଼ି ଜଗନ୍ନାଥ ଦାସ ଆହୁରି କ'ଣ ଲେଖିଲେ? ବସୁଦେବ ମନ୍ଦିରାଙ୍କ ଔରସରୁ ନନ୍ଦ ଜନ୍ମ ହେଲେ। ଆଉ କ'ଣ ଭାଗବତରେ ଲେଖା ହେଲା? ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟପୁତ୍ର ଲାଭ, କୀର୍ତ୍ତି ମନ୍ତ ଆଉ ସୁଷେଣ, ରଜୁ ଆବର ଭଦ୍ରସେନ, ଭଦ୍ର ଆବର ସମର୍ଦ୍ଧନ, ସପ୍ତମ ପୁତ୍ର ଶଙ୍କର୍ଷଣ, ଅଷ୍ଟମେ କୃଷ୍ଣ ଜାତ ହୋଇ। ଏଠି କ'ଣ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ? ଦେବକୀ ଓ ବସୁଦେବଙ୍କ ଅଷ୍ଟମ ପୁତ୍ର ରୂପେ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ। ଆପଣମାନେ ବୁଝି ତ ସାରିବେଣି, ବସୁଦେବ ମନ୍ଦିରାଙ୍କ ଔରସରୁ ନନ୍ଦ ଜନ୍ମ ହୋଇଥିଲେ ଓ ବସୁଦେବ ଦେବକୀଙ୍କର ଔରସରୁ ଶ୍ରୀକୃଷ୍ଣ ଜାତ ହୋଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ନନ୍ଦ ଯଶୋଦା ଭାଇ ଓ ଭାଉଜ ହେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।